ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅଞ୍ଚଳରେ ଗତ 29 ତାରିଖ ଦିନ କାଶୀପୁର ପୋଷ୍ଟ ଅଫିସର ପୋଷ୍ଟମ୍ୟାନ୍ ସୋନାଲି ହାଁସଦା ନିଜ ସ୍କୁଟି ଯୋଗେ ଅଫିସ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଦୁଇ ଜଣ ଯୁବକ ବନ୍ଧୁକ ଦେଖାଇ ମନି ପର୍ସ ସହ 16,000 ଟଙ୍କା ଓ ଦୁଇଟି ମୋବାଇଲ ଛଡ଼ାଇ ନେଇଥିଲେ। ଘଟଣା ପରେ ସୋନାଲି ନିକଟସ୍ଥ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଖବର ପାଇ ଥାନା ଅଧିକାରୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିଲେ। ତା ସହିତ 12,000 ଟଙ୍କା, ମନି ପର୍ସ, ଖେଳନା ବନ୍ଧୁକ ବ୍ୟବହାର କରୁଥିବାରୁ ପଲସର ବାଇକ୍ ଜବତ କରିଛି ଗନ୍ଦିଆ ପୋଲିସ। ଗିରଫ ଅଭିଯୁକ୍ତ ଜୋରନ୍ଦା ଅଞ୍ଚଳର ପ୍ରକାଶ ବିଶ୍ୱାଳ ଓ ଜୀବନ ଜ୍ୟୋତି ନାଥ ଶର୍ମା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ସଲିଲ କୁମାର ସାହୁ ସୂଚନା କରିଛନ୍ତି। ଦିନକୁ ଦିନ ପୋଲିସ ଉପରେ ସାଧାରଣ ଜନତାଙ୍କର ଭରସା ତୁଟୁଥିବା ଗନ୍ଦିଆ ପୋଲିସ ନିଜର କର୍ତ୍ତବ୍ୟ ପ୍ରତି ଅବହେଳା ନ କରି କାର୍ଯ୍ୟ ସମ୍ପାଦନ କରୁଥିବାରୁ ସାଧାରଣରେ ପ୍ରଶଂସାର ପାତ୍ର ପାଲଟିଛି। ଅଭିଯୋଗକାରୀ ସୋନାଲି ହାଁସଦା ତାଙ୍କର ଚୋରି ହୋଇଥିବା ଟଙ୍କା ଓ ଜିନିଷପତ୍ର ଏବଂ ମୋବାଇଲ ପାଇ ଗନ୍ଦିଆ ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ମୋ ନାଁ ସୋନାଲି ହାଁସଦା, ମୁଁ କାଶୀପୁର ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର। ଆମ ଘର ନୀଳକଣ୍ଠପୁର ଜମ୍ବୁ। ଅଫିସ ମାନେ ବନ୍ଦ କରିକି ଘରକୁ ଆସୁଥିବା ବାଟରେ ଦୁଇ ଜଣ ମାନେ ଯୁବକ ଆସି ମୋ ଗାଡ଼ିଟାକୁ ଅଟକେଇ, ମୋ ଗାଡ଼ି ଯେତେବେଳେ ମୁଁ ରଖିଲି ସେତେବେଳେ ମାନେ ଗାଡ଼ିରୁ ଓହ୍ଲେଇ ଆସି ଦୁଇ ଜଣ ପିସ୍ତଲ ଦେଖେଇ ମୋ ଠାରୁ ମୋ ବ୍ୟାଗ୍ ନେଇଯାଇଥିଲେ। ବ୍ୟାଗ୍ ଭିତରେ ମୋର ପର୍ସନାଲ ମୋବାଇଲ ଥିଲା, ମୋର ଅଫିସ କ୍ୟାସ୍ ଥିଲା, ଗୋଟେ ଅଫିସ ମୋବାଇଲ ଥିଲା, ଗୋଟେ ଯେଉଁ ଫିଙ୍ଗର ପ୍ରିଣ୍ଟ ଦେବା ଡିଭାଇସ୍ ବି ଥିଲା। ମୋର ଟୋଟାଲ ସେମିତି ପର୍ସନାଲ କ୍ୟାସ୍ 2,500 ଥିଲା, ସେମିତି ମିଶିକି 18,000 ଖଣ୍ଡେ ମୋର କ୍ୟାସ୍ ଥିଲା ମୋ ବ୍ୟାଗ୍ରେ। ଆଉ ସେ ସବୁ ମାନେ ନେଇକି ଯାଇଥିଲେ ଦୁଇ ଜଣ ଯାକ ମୋର। ଆଉ ଅଫିସର କାଗଜପତ୍ର, ମାନେ ଲୋକଙ୍କ ଯେଉଁ ଦେଇଥିବା ଡିପୋଜିଟ୍ ବୁକ୍, ତାପରେ ମୋର ଅଫିସର ଯେତିକି କାଗଜପତ୍ର ସବୁ ସେଇଥିରେ ହିଁ ଥିଲା, ସବୁତକ ନେଇଯାଇଥିଲେ ସେମାନେ। ମୁଁ ତାପରେ ତୁରନ୍ତ ଗନ୍ଦିଆ ଥାନାରେ ଏଫଆଇଆର ଦେଇକି ସାରଙ୍କୁ ମାନେ ଏଫଆଇଆର ଲେଖିକି ଦେଇଥିଲି। ତ ସାର୍ ତାପରେ ତୁରନ୍ତ ଟିମ୍ ଯାଇକି ସେମାନେ ଯାଇକି ତଦାରଖ କରିଥିଲେ। ଆଉ ହଁ, ଗନ୍ଦିଆ ପୋଲିସ ପୁରା ଠିକ ଭାବରେ ତାଙ୍କ କାର୍ଯ୍ୟ କରିଛନ୍ତି। ସେଇଥିପାଇଁ ମୁଁ ଆଇଆଇସି ସାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ହଁ, ଆମର ସେ ଗନ୍ଦିଆ ପୋଲିସ ଷ୍ଟେସନ 168/24ରେ ଗୋଟେ କେସ୍ ହେଇଥିଲା 29 ତାରିଖ ଦିନ। ସେ ଆମର ଯିଏକି ପୋଷ୍ଟମାଷ୍ଟର କାର୍ଯ୍ୟରତ ଅଛନ୍ତି ସୋନାଲି ହାଁସଦା ବୋଲି, ସେ କାଶୀପୁର ଯେଉଁଟା ଆମର କାଶୀପୁରରେ ଅଛନ୍ତି। ତେଣୁ କାଶୀପୁରରୁ ସେ 29 ତାରିଖ ଦିନ ତାଙ୍କର କାର୍ଯ୍ୟ ସାରି ସେ ରାସ୍ତାରେ ଆସିଲା ବେଳକୁ ତାଙ୍କ ସ୍କୁଟିରେ ସେ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କୁ ଫଲୋ କରି ତାଙ୍କୁ ରାସ୍ତାରେ ଅଟକାଇ ତାଙ୍କୁ ଗୋଟେ ବନ୍ଧୁକ ପିସ୍ତଲ, ସେ କହିଲେ ଅଭିଯୋଗ କରିଥିଲେ ପିସ୍ତଲ, ତେଣୁ ସେ ପିସ୍ତଲ ଦ୍ୱାରା ତାଙ୍କୁ ଅଟକାଇଥିଲେ। ତେଣୁ ତାଙ୍କର ଗୋଟେ ଭେଣ୍ଟି ବ୍ୟାଗ୍ ଥିଲା, ସେ ବ୍ୟାଗ୍କୁ ସ୍ନାଚିଂ କରିକି ସେ ନେଇ ପଳେଇଥିଲେ। ତେଣୁ ସେ ଅଭିଯୋଗ ପାଇଲା କ୍ଷଣି ଆମେ ତାଙ୍କୁ ଇନଭେଷ୍ଟିଗେସନ୍ ଦିଗକୁ ନେଇଥିଲୁ, ଆମ ଏସ୍ ପି ସାର୍ଙ୍କୁ ଜଣେଇଥିଲୁ। ଏସ୍ ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଟେକ୍ନିକାଲ ଆମର ଯେଉଁ ଏକ୍ସପର୍ଟ ଅଛନ୍ତି ସାଇବରର, ତାଙ୍କର ଏକ୍ସପର୍ଟଙ୍କର ତତ୍ତ୍ୱାବଧାନରେ ସେ କେସ୍ଟି ଆମର ଆଜି ଉନ୍ମୋଚିତ ହୋଇଛି। ତେଣୁ ଆମେ କାଲି ରାତି ଆମର ସବ୍ ଇନ୍ସପେକ୍ଟର ସୁବ୍ରତ ସାହୁ ଏବଂ ଆମର କନେଷ୍ଟବଲ ଅଛନ୍ତି ବଳରାମ ପ୍ରଧାନ ଏବଂ କାର୍ତ୍ତିକ ବେହେରା ଏବଂ ଅବଶିଷ୍ଟ ସବୁ ସହଯୋଗୀମାନେ ମିଶି କାଲି ତାଙ୍କୁ ଧରିବାରେ ସକ୍ଷମ ହୋଇଛି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା।